ବୁର୍ଲା କୁକୁର ବିଏମ୍ସିରେ ଅଛି, ତ ଆଗ ବିଏମ୍ସି ବର୍ତ୍ତମାନ ତାର ଇନକ୍ୱାରି କରୁ, ତାର ସଂଖ୍ୟା କେତେ ହବୁଛି ସେଇଟା ଗଣୁ, ତାପରେ ସେମାନଙ୍କର ସୁରକ୍ଷା, କୁକୁରର ସୁରକ୍ଷା ଆଗ ବିଏମ୍ସି ଦେଉ। କ'ଣ କହିବେ ବର୍ତ୍ତମାନ ବିଏମ୍ସି ବୋଲେ କୁକୁର ଯିଏ ରଖିଲେ ପରିଶ୍ରମ ହବାକୁ ପଡ଼ୁଛି, ସେ କ'ଣ କହିବେ? ତ ଆଜ୍ଞା, ବିଏମ୍ସି ଗୋଟେ ସରକାରଙ୍କ ଅଣ୍ଡରରେ ଅଛି, ଆଜି ସରକାର ଭାଙ୍ଗିଗଲେ ବିଏମ୍ସିର କିଛି ପାୱାର ନାହିଁ, ତେଣୁ ବିଏମ୍ସି ଯେ ଲୋକମାନଙ୍କୁ ଧଡ଼କେଇବ, ଲୋକମାନଙ୍କୁ ଥ୍ରେଟନିଂ ଦେବ, ଲୋକମାନଙ୍କୁ ଡରେଇବ, ସେଇଟା କେବେ ନୁହେଁ। ବିଏମ୍ସି ବର୍ତ୍ତମାନ ଯେଉଁଟା କହିଦେଇଛି ଲୋକମାନଙ୍କୁ, ଲୋକମାନେ ସଚେତନ ହେବା ଦରକାର। ତ ଯେତେ ବୁର୍ଲା କୁକୁର ବିଏମ୍ସିରେ ଅଛି, ତ ଆଗ ବିଏମ୍ସି ବର୍ତ୍ତମାନ ତାର ଇନକ୍ୱାରି କରୁ, ତାର ସଂଖ୍ୟା କେତେ ହବୁଛି ସେଇଟା ଗଣୁ, ତାପରେ ସେମାନଙ୍କର ସୁରକ୍ଷା, କୁକୁରର ସୁରକ୍ଷା ଆଗ ବିଏମ୍ସି ଦେଉ। ଯେଉଁଠି ମରିକିରି ପଡ଼ୁଛନ୍ତି ଗାଈ କି କୁକୁର, ତାକୁ ନେଇକିରି ଯେଉଁଠି ଯଥାସ୍ଥାନରେ ପୋତିବା କଥା ପକେଇକିରି, ତ ସେଠି ଆମର ଯେଉଁଟା କ'ଣ ଫିନାଇଲ୍ ହେଉ କି ଯେଉଁ ଆମର ବ୍ଲିଚିଂ ହେଉ ପକାଉ, ତ ତାପରେ ସେ କହିବ କି ନାଇଁ କେଉଁ ବୁର୍ଲା କୁକୁର ବଡ଼ ବଡ଼ିଆ ବାବୁମାନେ ରଖିଛନ୍ତି ତାର ଲିଷ୍ଟ ଦିଅନ୍ତୁ। କାହିଁକିନା ଆମେ ତ ଦେଖୁଛେ ଆମର ଭୁବନେଶ୍ୱର ସାରା ଗଳିକନ୍ଦିରେ ଲକ୍ଷ ଲକ୍ଷ କୁକୁର, ରାତି ଅଧରେ ଗଲେ ଆଜ୍ଞା ଗୋଟେ ସାଧାରଣ ଲୋକକୁ ଏଭଳି ଆଟାକ୍ କରୁଛନ୍ତି, ତା ପାଇଁ ଟିଟି ଛଅ ନମ୍ବରରେ ମିଳୁନି। ତେଣୁ ବିଏମ୍ସି ହଠାତ୍ ଆସିବ ଧମକେଇ ଦେବ ଯେ ବର୍ତ୍ତମାନ କୁକୁର ଯିଏ ରଖିବ ରେଜିଷ୍ଟ୍ରେସନ କରିବ। ତ ଆଜ୍ଞା, ଏ ବିଏମ୍ସି ଏଇଟା ଗୋଟେ ବିଜନେସ୍ ପାଇଁ ଚାଲ କରିଥିବ, ତ ବିଏମ୍ସି ପଇସା ପାଇଁ ଯେମିତି ହୋର୍ଡ଼ିଂ ଟ୍ୟାକ୍ସ ଫ୍ୟାକ୍ସ ନିଏ, ତ ସେମିତି ବହୁ ସଂଖ୍ୟା କୁକୁର ହୋଇଗଲେଣି ଯେହେତୁ, ତ ସେଇଟା ବିଏମ୍ସିର ଗୋଟେ ଏଇଟା ପ୍ଲାନ୍ ଥିବ, ଆଗୁଆ ପ୍ଲାନ୍।